ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ପବିତ୍ର ଦିନ। ଆଜି ଦିନରେ ମହାପ୍ରଭୁ ଅସୁସ୍ଥରୁ ସୁସ୍ଥ ହୋଇ ବିଶ୍ୱବାସୀଙ୍କ କଲ୍ୟାଣ ନିମନ୍ତେ ଆଜି ଉଭା ହେଉଛନ୍ତି। ସେହା ହେଉଛି ନବଯୌବନ ଦର୍ଶନ। ରକ୍ତାମ୍ବରୁହ ଦର୍ପ ଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ର ଦ୍ୱୟମ୍ ମୁକ୍ତା ହାର ହେମ ବିଳମ୍ବି ରତ୍ନ ଜଳଂ କୁଣ୍ଡଳମ୍ ବର୍ଷା ମେଘ ସମାନ ନୀଳବସମ ଗ୍ରେବ୍ୟ ହାର ନିତ୍ୟଂ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନ ବଦନମ୍ ଶ୍ରୀଳାଦ୍ରିନାଥଂ ଭଜେ। ତେବେ ସେହି ଜଗନ୍ନାଥଙ୍କ ଆମେ କଥା ଶ୍ରବଣ କରିବା। ଆମ ନିକଟରେ ଜଣେ ମହାନ ନାରୀ ନେତ୍ରୀ ଅଛନ୍ତି, ଯିଏକି ଏକାଧାରାରେ ଜଣେ କବି, ଗାଳ୍ପିକା, ପ୍ରାବନ୍ଧିକା, ଉପନ୍ୟାସିକା, ଅଧ୍ୟାପିକା ଓ ଏହାର ଉପରେ ସେ ଜଗନ୍ନାଥଙ୍କ ଧାରା ବିବରଣୀ ପ୍ରଦାନ କରୁଥିବା ଜଣେ ମହାନ ବିଦୁଷୀ। ସେ ହେଉଛନ୍ତି ଡକ୍ଟର ରୁଦ୍ରାଣୀ ମହାନ୍ତି। ମ୍ୟାଡାମ ନମସ୍କାର। ଜୟପୁର ସାହିତ୍ୟ ପରିବାରର ସାକ୍ଷାତକାର କାର୍ଯ୍ୟକ୍ରମ ଆରାଧନାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମ୍ୟାଡାମ ଆପଣ ଆପଣଙ୍କ ଆଲୋଚନା ଆରମ୍ଭ କରିବା ହେବେ। ସ୍ୱାଗତ ମ୍ୟାଡାମ। ଜୟ ଜଗନ୍ନାଥ। ବହୁ ପାଦା ଶୁଣି ସାରସ ବାହବେ ସର୍ବଜିଷ୍ଣବେ ସର୍ବଜୀବ ସ୍ୱରୂପାୟ ନମସ୍ତେ ସର୍ବରୂପିଣେ ନମସ୍ତେ କମଳାକାନ୍ତ ନମସ୍ତେ କମଳାନନ ନମ ପଦ୍ମପଳାଶଲୋଚନ ତ୍ରାହି ମାଂ ପୁରୁଷୋତ୍ତମ ତ୍ରାହି ମାଂ ପୁରୁଷୋତ୍ତମ ତ୍ରାହି ମାଂ ପୁରୁଷୋତ୍ତମ। ହେ ବିଶ୍ୱବନ୍ଦ୍ୟ, ହେ ବିଶ୍ୱବରେଣ୍ୟ, ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଆପଣ ବହୁମୁଖୀ, ଆପଣ ବହୁ ପାଦ, ଆପଣ ବହୁ ଜୀବନ ସର୍ବରୂପୀ, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ହେ କମଳାକାନ୍ତ, ଆପଣଙ୍କୁ ପ୍ରଣାମ। ହେ ବିଶ୍ୱବନ୍ଦ୍ୟ କମଳାନନ, ଆପଣଙ୍କୁ ପ୍ରଣାମ। ହେ ବିଶ୍ୱ ସ୍ରଷ୍ଟା ଅଗତିର ଗତି ଅତୀତ ପାବନ ମହାପ୍ରଭୁ, ଆପଣଙ୍କୁ ବାର ବାର ପ୍ରଣାମ କରୁଛି। ଆପଣ ଏ ଜଗତ ସହିତ ଏ ପତିତାଟିକୁ ମଧ୍ୟ ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ। ଆଜି ଏକ ଶୁଭ ଦିନ, ପବିତ୍ର ଦିନ। ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥ, ସେ ହେଉଛନ୍ତି ବିଶ୍ୱବରେଣ୍ୟ, ରମା ଶମ୍ଭୁ, ଗଣେଶାର୍ଚ୍ଚିତ ପଦ, ସେଇ ବିଶ୍ୱ ନମସ୍ୟ, ବିଶ୍ୱ ନାୟକ, ବିଶ୍ୱ ଜୀବନ, ବିଶ୍ୱବନ୍ଦ୍ୟ, ବିଶ୍ୱ ଶ୍ରେଷ୍ଠ। ହେ ପ୍ରଭୁ, ତମରି ଇଙ୍ଗିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଏଠି ସୁପରିଚାଳିତ। ତୁମେ ହିଁ ବ୍ରହ୍ମାଙ୍କର ସୃଷ୍ଟି ଚାତୁର୍ଯ୍ୟ, ତୁମେ ହିଁ ବିଷ୍ଣୁଙ୍କର ପାଳନ ପ୍ରଭୁତ୍ୱ, ତୁମେ ହିଁ ରୁଦ୍ରଙ୍କର ସଂହାର ସମ୍ଭୂତ। ତୁମେ ବିଶ୍ୱ ମାନବବାଦର ଏକ ପ୍ରତୀକ, ଜୟକାର। ଆଜି ଏହି ସୁନ୍ଦର ପବିତ୍ର ଦିବସରେ, ଯେଉଁଠି ବିଶ୍ୱ ନିୟନ୍ତା ଜଗତର ନାଥ ଶ୍ରୀ ଜଗନ୍ନାଥ ଦୀର୍ଘ ଦିନ ଧରି ଚତୁର୍ଦ୍ଦଶୀ ତିଥି, ଆଜି ଏ ଚତୁର୍ଦ୍ଦଶୀ ଅର୍ଥାତ 14 ଦିନ ଧରି ଅଣସର ଘରେ ଥିଲେ, ଗୁପ୍ତ ସେବା ପ୍ରାପ୍ତ ହୋଇଥିଲେ। ଆଜି ସେ ତାଙ୍କର ବିଶ୍ୱରୂପ ସୌନ୍ଦର୍ଯ୍ୟର ଯିଏ ପ୍ରତୀକ, ସର୍ବ ସୌନ୍ଦର୍ଯ୍ୟର ଯିଏ ଭଣ୍ଡାର, ସେଇ ସୌନ୍ଦର୍ଯ୍ୟ ରୂପୀ ବିଶ୍ୱ ମୋହନକାରୀ ଜଗତର ନାଥ ଜଗନ୍ନାଥ ବଡ଼ଦାଣ୍ଡକୁ ଆସିଛନ୍ତି ଅଣସରଘରୁ ତାଙ୍କର ନବ ଯୌବନ ଦର୍ଶନ
ଓ ନେତ୍ରୋତ୍ସବର ଆନନ୍ଦପଣକୁ ଏ ଭକ୍ତ ମଣ୍ଡଳୀ ଭିତରେ ବାଣ୍ଟି ଦେବା ପାଇଁ। ଇଏ ଗୋଟେ ସୁନ୍ଦର ଅଭିଭୂତ ହବାର ଗୋଟେ ମହେନ୍ଦ୍ର ମୁହୂର୍ତ୍ତ। ବୁଦ୍ଧିର ଆଡମ୍ବରରେ ମହାପ୍ରଭୁଙ୍କୁ କେହି କେବେ ପାଇପାରି ନାହିଁ। ଯୋଉ କେତେ ଜଣ ଭକ୍ତ ପ୍ରବର ତାଙ୍କର ସାନ୍ନିଧ୍ୟ ଅନୁଭବ ନିଜ ଭିତରେ ପ୍ରାପ୍ତ ହୋଇଛନ୍ତି, ତାହା କେବଳ ସେମାନଙ୍କର ମନର ଭାବ ଯୋଗ। ତେଣୁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ତାଙ୍କର ଏଇ ଯୋଉ ମାନବୀୟ ଲୀଳାକୁ ସଂଦର୍ଶନ କରିବା ପାଇଁ ତାଙ୍କର ଯୋଉ ଆଧ୍ୟାତ୍ମିକ ଭାବକୁ ଉପଲବ୍ଧି କରିବା ପାଇଁ ଅନୁଭବ କରିବା ପାଇଁ ଗୋଟିଏ ଦୃଷ୍ଟି ଦରକାର। ଶଙ୍କରାଚାର୍ଯ୍ୟ ସେଦିନ କହିଥିଲେ, କଦାଚିତ୍ କାଳିନ୍ଦି ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। ସେଇ ମହା ସନ୍ଥ ଜଗତା ଶଙ୍କରାଚାର୍ଯ୍ୟଙ୍କର ସେ ଅନୁନୟ ବିନୟ ହେଇ କହୁଛନ୍ତି, ହେ ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ହବ ତୁମେ, ମୋତେ ଦେଖା ଦିଅ, ମୁଁ ଅନ୍ଧ, ମୁଁ ଦେଖିପାରୁ ନାହିଁ, ତୁମେ ମୋ ନୟନ ପଥକୁ ଆସ, ମୋତେ ଦୃଷ୍ଟି ଦିଅ, ମୋର ଆଖି ଅଛି କିନ୍ତୁ ତମକୁ ଦର୍ଶନ କରିବାର ଯୋଉ ଦିବ୍ୟ ଦୃଷ୍ଟି ସେ ଦୃଷ୍ଟି ତୁମର ନାହିଁ। ତାଙ୍କର ଆଖି ଥିଲା, ଆମ ସମସ୍ତଙ୍କର ଆଖି ଅଛି, କିନ୍ତୁ ପ୍ରଭୁଙ୍କୁ ଦେଖିବାର ତାଙ୍କର ଭାବକୁ ବୁଝିବାର ତାଙ୍କର ତତ୍ତ୍ୱକୁ ବିଚାର କରିବାର ଯୋଉ ଦୃଷ୍ଟି ଦରକାର, ଯୋଉ ଦିବ୍ୟ ଦୃଷ୍ଟି ଦରକାର, ଯୋଉ ଦିବ୍ୟ ଦୃଷ୍ଟିକୁ ବ୍ୟାସ କୁରୁକ୍ଷେତ୍ରରେ ସଞ୍ଜୟଙ୍କୁ ଦାନ କରିଥିଲେ, ସେଇ ଦିବ୍ୟ ଦୃଷ୍ଟି ଆବଶ୍ୟକ। ଦିବ୍ୟ ଦଦା ମୋତେ ଚକ୍ଷୁ, ସେ ଦିବ୍ୟ ଦୃଷ୍ଟି ଆଜିର ଏଇ ଯୋଉ ବିଜ୍ଞାନ, ବୈଷୟିକ ବିଜ୍ଞାନ ତଥା ଯୋଉ ଗୋଟେ ଡିଜିଟାଲ ସମୟରେ ଯୁଗରେ ସେ ଦିବ୍ୟ ଦୃଷ୍ଟି ଠାରୁ ମାନବ ଜାତି ଏବେ ଧୀରେ ଧୀରେ ଦୂରେଇ ଯାଉଛି। ଈଶ୍ୱରଙ୍କ ପ୍ରତି ଯୋଉ ବିଶ୍ୱାସ, ଯୋଉ ଭରସା, ଯୋଉ ଆଧ୍ୟାତ୍ମିକ ଚିନ୍ତନ ମଣିଷ ଭିତରେ ରହିବା କଥା, ତାହା ଧୀରେ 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 ଅପସରି ଯାଉଛି। ଭୋଗ ପ୍ରବଣତା ବୃଦ୍ଧି ହେଇଯାଇଛି, ତଥାପି ସୁନ୍ଦର ଓଠରେ ସୁନ୍ଦର ସେ ଅଲୌକିକ ହସଟିଏ ଉପୁଟି ଉଠୁଛି ସେ ମହାପ୍ରଭୁଙ୍କର ଓଠରେ, ଯୋଉ ହସ ଦିନେ ବିଭୋର କରିଥିଲା ଭକ୍ତ ସାଲବେକଙ୍କୁ, ଯବନ ସାଲବେକଙ୍କୁ, ଯୋଉ ହସ ଦିନେ କେତେ ଦୂର ଦୂରାନ୍ତରରୁ ଭକ୍ତମାନଙ୍କୁ, ସନ୍ଥ ସାଧୁମାନଙ୍କୁ ଏଇ ମାଟିକୁ, ଜଗନ୍ନାଥ ମାଟିକୁ ଘେନି ଆସିଥିଲା, ସେଇ ହସ ଆଜି ବି ମାନଙ୍କୁ ଇଚ୍ଛା ପ୍ରକାଶ କରି ଆଜି ଚତୁର୍ଦ୍ଦଶୀ ତିଥିରେ ଅନବସର ଘରୁ ଗୁପ୍ତ ସେବାରୁ ବାହାରି ଆସିଛନ୍ତି। ଆଜି ବନକଲାରି ରଙ୍ଗରତା ଅବସରରେ ଦତ ସେବାୟତ ମାନେ, ଦୈତାପତି ସେବାୟତ ମାନେ, ଏମାନେ ଆମର ରାଜ ନରକୁ ଖବର
पठे सारी चंती महाप्रभु मानवीय लीला संवरण करिबा पाई जो से गुप्त सेवा अनवसर घरे रही थिले तांको जरो ही थिला बोली प्रचार रही थिला जरो काठी पड़ी थिले ना से जरो ही थिला बोली जो प्रचार रही थिला सब भक्त माने जानी थिले स्नान पूर्णिमा रे स्नान बेदी रे 108 गोरा पानी रे कलस कलस पानी रे बा गोरा भी तक कह जाए से गोरा पानी रे से जो गाधी थिले से गाधी थी बा जोगु से मन को जोर हो गया एबे से जोर रे थिबा बेले दोईटा पति सेवक माने तांको पथी जोगाई तांको सेवा शुश्रूषा करी भल करी देइछन्ति एबे प्रभु उभाइछन्ति भक्त मंडली को सम्मुखरे एवं तांको दर्शन दबा पाई दर्शन रा आनंद प्रदान करिबा पाई चौबाहा मेले से अपेक्षा करिछन्ति कहिछन्ति रे भक्त तुम्हें आस मु तुमको कोले नबा पाई चाहे अर्थात समस्त भितर गोटे मानव बादर प्रतिष्ठा हो ए अभिलाषी महाप्रभु मध्य आज समय रे आज अवक्षय संस्कृति सामाजिक जीवन ए भितरे मनुष्य जत बेले जंजाल ग्रस्त हो जाऊची हंत संत हो जाऊची नाना भोग विलास रे से बाट पाउ नाही आसीची जीवी बा सो अहम मु से ए भावरो दूरे जाऊची सेतेले जगतर नाथ जगन्नाथ उपस्थित भक्त मंडल आमे जदि बुद्धि को नै विचार को नै तर्क करिबा विज्ञान रो समाप्ति रे दर्शन आमे जानु दर्शन रो समाप्ति रे धर्म आमे जानु धर्म रो समाप्ति रे प्रज्ञान ए प्रज्ञान होचु भगवान ए प्रज्ञान होचंती निजे स्वयं जगन्नाथ विश्व वंद्य विश्व स्रष्टा से सारा जगतर नाथ से अनाथर नाथ से तेणु प्रज्ञान हूँ आध्यात्मिकता प्रज्ञान अन्य नाम ज्ञान हूँ साधारण भाव जानवा विज्ञान हूँ विशेष भाव जानवा प्रज्ञान हूँ अशेष भाव जानवा अशेष भाव क्या जानू सब कथा संसार रे आम को दिशे ना अशेष भाव जानपर ना जहां को जानू सी केवल ईश्वर अशेष भाव जहां को जानू सी हूँ प्रज्ञान वेद कहे प्रज्ञानम ब्रह्म ब्रह्म ही प्रज्ञान तेणु जदि बुद्धि विचार को लेकिन आम तले देखा आप विज्ञान कहू आम विज्ञान कहू भाग्य कहू भगवान कहू जहां भी कहू से होंगे स्वयं जगतर नाथ श्री जगन्नाथ बुद्धि आडंबर रे ତାଙ୍କୁ କେହି ଅନୁଭବ କରିପାରି ନାହାନ୍ତି ପ୍ରାଣର ଆବେଗରେ ତାଙ୍କୁ ଆପଣା ମଣିଛନ୍ତି ବ୍ରହ୍ମ ଦର୍ଶନ ତ ଆମ ତତ୍ତ୍ୱ ମୀମାଂସା ଏ ବ୍ରହ୍ମ ଦର୍ଶନ ନିକଟରେ ଆମେ ଯଦି ଅଟକି ଯିବା ମହାପ୍ରଭୁଙ୍କର ଯୋଉ ମାନବୀୟ ଲୀଳା ସିଏ ତାଙ୍କୁ ତ ଆମେ ଭକ୍ତ କାଳିଆ କାହ୍ନୁ ଭଳି ଡାକେ ଭକ୍ତର ପିତା ସିଏ ଭକ୍ତର ପୁତ୍ର ସିଏ ଭକ୍ତର ବନ୍ଧୁ ସିଏ ସେ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭାଇ ଭଉଣୀ ଏବଂ ତାଙ୍କର ଶ୍ରେଷ୍ଠ ଅସ୍ତ୍ର ସୁଦର୍ଶନ ତାଙ୍କ ସହିତ ସେ ସବୁବେଳେ ଥାନ୍ତି ଆମର ସାମାଜିକ ଜୀବନରେ ସମସ୍ତେ ଗୋଟେ ସଙ୍ଗତି ରକ୍ଷା କରି ଜୀବନକୁ ଜୀବନ ଜିଇଁବାକୁ ଉନ୍ନତ ସ୍ତରକୁ ନେଇଯିବା ଉନ୍ନତ ସୋପାନକୁ ନେଇଯିବା ସ୍ନେହ ଶ୍ରଦ୍ଧା ଅନୁବନ୍ଧନରେ ବନ୍ଧିତ ହିଁ ରହିବା ସମସ୍ତଙ୍କ ପ୍ରତି ଗୋଟେ ସ୍ନେହ ସେବା ତ୍ୟାଗ ତିତିକ୍ଷା ଏସବୁ ମନ ଭିତରେ ରଖିବା ରକ୍ଷା କରିବା ଏସବୁର ନିଦର୍ଶନ
दर्शन सब से महाप्रभु जगतर नाथ जगन्नाथ निकट में ही समाहित होता है शिखा को थाए मनीष देखे सब बेले भावे जीव जीव तो जीव जीवन तो चली जीव प्रभु को देखला माने संसार जीए जमती जीए ये अर्थात जीए जमी चाहे से फल प्राप्त हुए आम विश्वास अच्छी तेना ये जगतर नाथ जगन्नाथ जो लीला खेला विचित्र से लीला खेला से विचित्र लीला खेला भितरे स्नान पूर्णिम से जो अण स्नान करी 108 गरा पानी रे भाई भोनी मिसी स्नान करी जेते बेले गजानन बेसरे जगतर नाथ जगन्नाथ तांकर भक्त मंडली को देखा दे थिले दर्शन दे थिले तापरे तंकु जोर हे जाइतला बोली आमर विश्वास देह धर्म से पालन करी थांती तेणु यही देहधर्म भितरे तांकर उपचार हुए ताहाकु ही अणसर बोली कहा जाए महाप्रभु अणसर अनवसर टिके किछि अवसर बोली कहा जाए ए अणसर नीति मध्य तांकर अति अपूर्व अति अपूर्व अति अपूर्व वर्ष 12 वर्ष करे 12 मास रे से गोटे मास तांकर भक्त आद्य भक्त विश्वावसु सबर विश्वावसु से विश्वावसुंक सबरर जो नहीं तांकर आश्वासना देवा भक्त रखे भगवान को निज हृदय भगवान मध्य रखते भक्त को निज हृदय निज छत्र छाया तले तेणु से जो अणसर नीति तांकर अणसर नीति रे जेते बेले से गुप्त सेवारे से दैतापति से सबर वंशधर दैतापति महासेवक मानक द्वारा ये वर्षरे गोटे मास विशेष गोटे मास रे विशेष करी ए स्नान पूर्णिमा रु गुप्त सेवा जो अणसर अवसर रे पूजित होती से अणसर रत नीति था प्रथम नीति हूँ प्रभुंकर श्री अंग पट्टा नीति अंगपटा नीति रे आमे जानिचु बड़ भाई बलभद्र बड़ भाई बलभद्र 33 कलश जल रे गाधी थान पुनि तांको सान भाई श्री जगन्नाथ बड़ भाई बलभद्र थांती कि जगन्नाथ हाथ रे श्री मंदिर रो सारा जगत रो डोरटी बंधाई रहिता है से 35 कलश पानी रे गाधी थान आउ गेल्ही भौणी देवी माँ सुभद्रिके से 22 करा जल रे गाधी थांती आउ सुदर्शन से 18 गरा एभळि मिसि 108 गरा शुद्ध जल रे स्नान करथां आउ भक्त माने अति निबिड़ आनंद रे महानंद रे भगवान करे जो स्नान दृश्य को देखु थांती स्नान पूर्णिमा रे इते भक्तों को पाई इते भक्तों को आनंद देवा पाई इते पानी रे इते प्रचुर पानी रे गाधेबा द्वारा ता छरा ता पूर्वरु चापरे से थांती जल केली करु थांती तेनो ए सब कारण रु मनीष जेमती मानव जेमती टिके ठंडा हेले तांको देह खराब हुए ज्वर हुए ठीक सेमती भगवान कहउचंती रे तोह देह तही मुहि रही अछि मोह देह तही तो तही तुहि सो अहम मनीष कहे से ही मु भगवान कहंती तू ही मु तो भीतरे मो आत्मा स्वरूप रहिछि तेनो से जो गाधीबा जो तांको ज्वर हेछि ज्वर हबटा गोटे मानविक लीला तांकर तेणु प्रथमे तांकु स्नान बेदी रु अणसर पिंडी को निया जाए से अणसर पिंडी रे
ତାଙ୍କ ଓଦା ପାଟ ବସ୍ତ୍ର ତାଙ୍କ ଶରୀରରୁ, ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶରୀରରୁ ଓଦା ପାଟ ବସ୍ତ୍ରକୁ ଅଣସର ଘରେ ଓଲାଗି କରାଯାଏ, ଓଲାଗି କରାଯାଏ, ତାକୁ ଶ୍ରୀ ଅଙ୍ଗ ଫିଟା ବୋଲି କହନ୍ତି। ଏ ଯୋଉ ଶ୍ରୀ ଅଙ୍ଗ ଫିଟା ଓ କରାଳ କର୍ମ ହେଉଛି ଏଇ ମହାପ୍ରଭୁଙ୍କର ଅଙ୍ଗ ନିରାପତ୍ତା ପାଇଁ ଏକ ପ୍ରତିଷେଧକ ବ୍ୟବସ୍ଥା। ତାପରେ କରାଳ କର୍ମ, କରାଳ କର୍ମ କଣ ଅଣସର ନୀତିର, ଆଷାଢ଼ ଶୁକ୍ଳ ପ୍ରତିପଦରୁ ଚତୁର୍ଥୀ ମଧ୍ୟରେ ବିଗ୍ରହ ମାନଙ୍କର ଯୋଉ ମରାମତି, ଶ୍ରୀଅଙ୍ଗରେ ଲାଗିଥିବା ଯୋଉ କସ୍ତୁରୀ, ଛୁଣା, ଚୁଆ, ଚନ୍ଦନ, ଏସବୁ ଲେପକୁ ଅଲଗା କରିଦିଆଯାଏ। ଏବଂ ଏଇ ଅଲଗା ଯୋଉ ହେଇଥାଏ, ଯୋଉ ଅଲଗା କରିଥିବା ହେଇ ଆସୁଥିବା ପଦାର୍ଥକୁ କରାଳ କୁହାଯାଏ। ତେଣୁ ଏଇ କରାଳ କର୍ମ ଅଣସର ନୀତିରେ ତାଙ୍କର ଦେହରୁ ଯୋଉ ଛଡେଇ ଦିଆଯାଏ, ଯୋଉ ଲେପ, ସେ ଲେପକୁ ଛଡେଇ ଦିଆଯାଏ, ତାକୁ କରାଳ କୁହାଯାଏ। ଯୋଉମାନେ ଝରାନ୍ତି ତାକୁ କରାଳ କର୍ମ ମଧ୍ୟ କୁହାଯାଏ। ତେଣୁ ତୃତୀୟ ଯୋଉ ନୀତି ତାଙ୍କର ଫୁଲରି ତେଲ ଲାଗି ନୀତି, ଫୁଲରି ତେଲ ଲାଗି ନୀତି, ଆଷାଢ଼ ଶୁକ୍ଳ ପଞ୍ଚମୀରୁ ସପ୍ତମୀ ପର୍ଯ୍ୟନ୍ତ ପ୍ରଭୁଙ୍କର ଏଇ ଯୋଉ ଫୁଲରି ତେଲ ଲଗା ନୀତିଟି ଅବଲମ୍ବନ ହୋଇଥାଏ, କରାଯାଇଥାଏ। ବଡ଼ ଓଡ଼ିଆ ମଠ ଏ ଫୁଲରି ତେଲକୁ ପ୍ରସ୍ତୁତ କରି ଦେଇଥାଏ, ବଡ଼ ଓଡ଼ିଆ ମଠ। ଏ ସେବା ପାଇଁ କର୍ପୁର, ଚୁଆ, ପରଖ, ପିଙ୍ଗଳ ଆଉ ରାଶି ତେଲ ଏସବୁକୁ ମିଶେଇ ବଡ଼ ଓଡ଼ିଆ ମଠ ତାକୁ ସେ ପଦାର୍ଥ ଯୋଗେଇଥାନ୍ତି। ଆଉ ଏଇ ଆବଶ୍ୟକ ପଦାର୍ଥକୁ ପୂର୍ବ ବର୍ଷ ହେରା ପଞ୍ଚମୀ ଠାରୁ ତାକୁ କଣ କରନ୍ତି ନା, ମାଟି ତଳେ ପୋତିକି ରଖି ଦିଆଯାଇଥାଏ। ସେଇ ତେଲକୁ ଅଣସର ନୀତିରେ ପ୍ରଭୁ ଯେତେବେଳେ ଜ୍ୱରରେ ପଡିଥାନ୍ତି, ରୋଗଗ୍ରସ୍ତ ହେଇଥାନ୍ତି, ସେତେବେଳେ ତାଙ୍କୁ ଏଇ ତେଲଟି ମାଲିସ କରାଯାଇଥାଏ, ଲେପ କରାଯାଇଥାଏ, ଲଗେଇ ଦିଆଯାଇଥାଏ, ପ୍ରଭୁଙ୍କୁ କଷ୍ଟରୁ ଟିକେ ଉପଶମ କରିବା ପାଇଁ। ଆହା, କି ସୁନ୍ଦର ଲୀଳା ପ୍ରଭୁଙ୍କର, ମାନବୀୟ ଲୀଳା। ପ୍ରତିଟି ମଣିଷ ସେ ହୃଦୟରେ ଉପଲବ୍ଧି କରିବ, ମୁଁ ଯାହା ପ୍ରଭୁ ସେୟା, ପ୍ରଭୁ ତ ମୋର ଭିତରେ ଅଛନ୍ତି। ଏଇ ଉପଲବ୍ଧିରେ ହିଁ ଅଶେଷ ଜ୍ଞାନ ଏ ମାନବ ମସ୍ତିଷ୍କରେ, ବୁଦ୍ଧିରେ ଏବଂ ମନନଶୀଳତାରେ ଅନୁପ୍ରବେଶ କରିବାର ପଥ ଉନ୍ମୁକ୍ତ କରି ରଖେ। ମହାପ୍ରଭୁ ଧର୍ମ, କାମ, ଅର୍ଥ, ମୋହ ସବୁର ଊର୍ଦ୍ଧରେ ନେଇଯିବା ପାଇଁ, ମଣିଷକୁ ନେଇଯିବା ପାଇଁ ଗୋଟେ ଅନିର୍ବାଣ ଜ୍ୱଳନ୍ତ ପିଣ୍ଡ ଶିଖା ତାକୁ ଏ ମୋହ ମାୟାଗ୍ରସ୍ତ ସଂସାରୀ ମଣିଷଟିଏ ବୁଝିଲା। ତାପରେ ଆମେ ଆସିବା ପଇତା ଲାଗି, ଅଣସର ଅବସରରେ ଯୋଉ ପଇତା ଲାଗି, ଏ ପଇତା ଲାଗି ସେବା ଗୋଟେ ସ୍ୱତନ୍ତ୍ର ରୀତି। ଏ ସ୍ୱତନ୍ତ୍ର ରୀତିରେ ପାଟକନା, ପ୍ରଭୁଙ୍କର ପାଟକନାକୁ ଛେଚିକି ତାକୁ ସେ ବିଗ୍ରହ ମାନଙ୍କ ଦେହରେ ଛକି ପକେଇଲା ଭଳି, ଛକି ଆପଣ ମାନେ ସମସ୍ତେ ଦେଖୁଥିବେ, ଜଗତର ନାଥ ଜଗନ୍ନାଥଙ୍କୁ ମୋହିତ ହେଇଯାଉଥିବ, କିନ୍ତୁ ତାଙ୍କର ସବୁ ତ ସୁନ୍ଦର ହାତ ନାହିଁ, ସୁନ୍ଦର ହାତ ବଢେଇକି ସେ ଦାସିଆ ବାଉରୀ ଠାରୁ ନଡିଆ ଖାଇବାର ତାଙ୍କର ସେ ଶକ୍ତି ଅଛି, ତାଙ୍କର ସେ ମନ ଅଛି, ତାଙ୍କର ସେ ମନନ ଅଛି, ତାଙ୍କର ସେ ଗୋଟେ ଭକ୍ତକୁ ଆପଣାର କରି ନବାର ଯୋଉ ମହତ ଉଦ୍ଦେଶ୍ୟ ରହିଛି, ଲକ୍ଷ୍ୟ ରହିଛି। ସ୍ୱତନ୍ତ୍ର ରୀତିରେ ପାଟକନାକୁ ଛେଚିକି ତାକୁ ଛକି ପଡିବା ଭଳି ବନ୍ଧା ଯାଇ ତାପରେ ଗୋଟେ ଚନ୍ଦନ ଲେପ ଦିଆଯାଏ ମହାପ୍ରଭୁଙ୍କର ଦେହରେ ସେ ଅଣସର ନୀତିରେ, ଏହାକୁ ପଇତା ଲାଗି ବୋଲି କୁହାଯାଏ। ବିଗ୍ରହଙ୍କ ଦେହରେ ଯୋଉ ଲେପ ଦିଆଯାଏ ସେଇ ଲେପକୁ ପଇତା ଲାଗି କୁହାଯାଏ। ତାପରେ ଆମେ ଆସିବା ଫୁଲୁରି ଲାଗି, ଫୁଲି ଲାଗି ତେଲ ପୁଣି ଫୁଲୁରି ଲାଗି। ଏ ଅଣସରର ସପ୍ତମ ଦିନରେ ଏଇଟା ହୁଏ, ମହାପ୍ରଭୁଙ୍କ ବିଗ୍ରହରେ ଓଡ଼ିଆ ମଠ ପକ୍ଷରୁ ବିଧି ଅନୁସାରେ, ରୀତିନୀତି ଅନୁସାରେ ପ୍ରସ୍ତୁତ ହେଇଥିବା ଫୁଲରି ତେଲ, ଯାହାକୁ ଶ୍ରୀ ତୈଳ ବୋଲି କୁହାଯାଏ, ମଧ୍ୟ ତାକୁ କୁହାଯାଏ ଶ୍ରୀ ତୈଳ, ସେଇ ତାକୁ କରାଯାଏ, ଅର୍ଥାତ୍ ବିଗ୍ରହରେ ତେଲ ଲଗାଯାଏ। ତାପରେ ଆମେ ଆସିବା ଶ୍ରୀ କପଡ଼ା ଉତ୍ସବ ବା ପଟ୍ଟା ବନ୍ଧନ, ପଟ୍ଟ ବନ୍ଧନ।
ଆଷାଢ ଶୁକ୍ଳ ଅଷ୍ଟମୀ ତିଥିରେ କ୍ଷୀର ଅରୁଆ ଚାଉଳ ଆଉ ତାକୁ ରନ୍ଧା ଯାଇକି କଣ କରାଯାଏ, ଗୋଟେ ପଟ ସୂତ୍ରରେ, ପଟ ସୂତାରେ, ସୂତ୍ରରେ ପୁରା ମାଖା ଯାଏ, ମର୍ଦ୍ଦନ କରାଯାଏ, ମଖା ଯାଏ, ତାକୁ ମଖା ଯାଇକି ବନ୍ଧା ଯାଏ। ଏଇ ପଟ ସୂତ୍ର ଶ୍ରୀଅଙ୍ଗ ଲାଗି ହେଇଥିବାରୁ ତାକୁ କୁହାଯାଏ ଶ୍ରୀ କପଡା ରୀତି ବା ନୀତି। ଅଣସର ଘରେ ଏଇଟା ହେଇଥାଏ। ତାପରେ ଆସେ ମସୃଣ ଲେପନ। ଆଷାଢ ଶୁକ୍ଳ ନବମୀ ତିଥିରେ ଏଇ ଶ୍ରୀ କପଡା ବନ୍ଧାଯିବା ପରେ, ଚନ୍ଦନ, କର୍ପୁର, ରାଶି ତେଲ, ଝୁଣା ଏସବୁ ଦ୍ଵାରା ଶ୍ରୀଜୀଉ ମାନଙ୍କ ସର୍ବାଙ୍ଗରେ ତାକୁ ଲେପ କରାଯାଏ। ତାପରେ ଚକା ବିଚା, ଚକା ବିଚେ, ଚକାରେ ଚକାରେ ବିଚାରେ ବିଜେ। ଆଷାଢ ଶୁକ୍ଳ ଦଶମୀ ତିଥିରେ ପାରମ୍ପରିକ ରୀତିରେ ସେ ବିଗ୍ରହ ମାନଙ୍କର ଆରୋଗ୍ୟ ପାଇଁ ରାଜବୈଦ୍ୟ, ରାଜାଙ୍କର ବୈଦ୍ୟ ଯିଏ ପ୍ରସ୍ତୁତ କରିଥାନ୍ତି ଦଶ ମୂଳ ମୋଦକ, ଦଶ ମୂଳ, ଦଶଟା ମୂଳ ଚେର ମୂଳରୁ ମୋଦକ ତିଆରି କରିଥାନ୍ତି। ସେ ଚେରମୂଳି କଣ ନା ବେଲ ଛାଲି, ଗମ୍ଭାରି, ଫଣଫଣା, ଅଗବସ୍ତୁ, କୃଷ୍ଣକର୍ଣ୍ଣୀ, ଶାଳକର୍ଣ୍ଣୀ, ଆକ୍ରାନ୍ତି, ପାଟେଳ, ଲମ୍ବ ଲମ୍ବକୋଳି ଇତ୍ୟାଦି ଇତ୍ୟାଦି ବିଭିନ୍ନ ଚେରମୂଳିରୁ ସେ ପ୍ରସ୍ତୁତ କରିଥାନ୍ତି ମୋଦକକୁ। ତାକୁ ପତି ମହାପାତ୍ର ସେବକଙ୍କ ଦ୍ଵାରା ଠାକୁରଙ୍କ ସେବନ କରିବାକୁ ଦିଆଯାଇଥାଏ। ଏବଂ ତାକୁ କିଏ ସେବା ଦିଅନ୍ତି ନା ଆମର ଦୈତାପତି ସେବକ ମଧ୍ୟ ସେଇମାନେ ସବୁ ଦିଅନ୍ତି। ଏଇ ଭୋଗ କରିବା ପରେ ଅଣସର ଘରେ ଶୋଇ ରହିଥିବା ଜୀଉମାନେ ପୁଣି ଉଠିକି ତିନୋଟି ମୁଗୁନି ପଥର ଚକା ବା ଚକତି ଉପରେ ଯୋଉଟା ଅଣସର ପିଣ୍ଡିରେ ରଖାଯାଇଥାଏ ସେଥିରେ ସେମାନଙ୍କୁ ବିଜେ କୁଙ୍କୁମ ଆଉ ତାଙ୍କ ଦେହରେ ଲେପ ଦିଆଯାଏ। ଏଇ ଯୋଉ ତିନୋଟି ଚକତିରେ ଗୋଟିଏରେ, ତିନୋଟି ଚକତି ମଧ୍ୟରେ ଗୋଟିଏରେ ଜଗନ୍ନାଥ ସୁଦର୍ଶନଙ୍କ ସହିତ, ଅନ୍ୟ ଗୋଟିଏରେ ବଳଭଦ୍ର ଏବଂ ଅନ୍ୟ ଗୋଟିଏରେ ଦେବୀ ସୁଭଦ୍ରା ଥାନ୍ତି। ତାପରେ ଆସେ ଚନ୍ଦନ ଲାଗି। ଏକାଦଶୀ ଦିନ ଶ୍ରୀଜୀଉ ମାନଙ୍କୁ ଚୁଆ, ଚନ୍ଦନ, କର୍ପୁର, କସ୍ତୁରୀ, କୁଙ୍କୁମ ମିଶ୍ରିତ ଗୋଟେ ଲେପ ଦିଆଯାଏ। ଏବଂ ଶ୍ରୀଜୀଉ ମାନେ ସୁସ୍ଥ ହେଇଥିବାରୁ ଏକାଦଶୀ ଦିନ ଠାରୁ ଅଣସର ଘରେ ତାଙ୍କ ପୂଜା ସମୟରେ ଘଣ୍ଟ ଘଣ୍ଟ ବାଜିବା ସଙ୍ଗେ ସଙ୍ଗେ ଗୋଟେ ତୁଳସୀ ଭୋଗରେ ବି ତୁଳସୀ ପଡିଥାଏ। ଅଣସର ସମୟରେ ଶ୍ରୀମନ୍ଦିରରେ ଆଲୁଅ ଜଳେ ନାହିଁ, ଆଲୋକ ଜଳାଏ ନାହିଁ ଏବଂ କୌଣସି ଶବ୍ଦ ମଧ୍ୟ ହୁଏ ନାହିଁ, ଘଣ୍ଟ ଘଣ୍ଟି ବାଜେ ନାହିଁ। ତାପରେ ଖଡି ଲାଗି। ଏକାଦଶୀ ରାତିରେ ବିଗ୍ରହ ମାନେ ଶରୀରରେ, ବିଗ୍ରହ ମାନଙ୍କ ଶରୀରରେ ଖଡି ଲେପ ଦିଆଯାଏ। ତାପରେ ଅଶୁ ଲାଗି ବା ଓଷ ଲାଗି, ଔଷଧ ଓଷ ଲାଗି ବା ରାଜପ୍ରସାଦ ବିଜେ। ଏଇ ଆଷାଢ ଶୁକ୍ଳ ଦ୍ଵାଦଶୀ ତିଥିରେ ଶ୍ରୀଜୀଉଙ୍କ ଦେହରେ ଏକ ପ୍ରକାର ସ୍ୱତନ୍ତ୍ର ପଦ୍ଧତିରେ ପ୍ରସ୍ତୁତ ହେଇଥିବା ଔଷଧ, ସେ ଔଷଧ ଲାଗି ହୁଏ। ଝୁଣା, କର୍ପୁର, କସ୍ତୁରୀ ଇତ୍ୟାଦି ସୁଗନ୍ଧିତ ଦ୍ରବ୍ୟ ସବୁକୁ ତେଲରେ ମିଶା ଯାଇ ରନ୍ଧାଯାଏ। ଏବଂ ଔଷଧ ଲାଗି ସମୟରେ ଶ୍ରୀଙ୍କରୁ ଯୋଉ ଝାଡୁ ପଡୁଥିବା ତାଙ୍କର ମୁଁ ଆଗରୁ ବି କହିଛି ଔଷଧ, କରାଳ, ଚନ୍ଦନ, ପାଟଡୋର ଏଦିକୁ ଗୋଟେ ରୂପା ଥାଳିରେ ରଖାଯାଏ ରଖାଯାଏ ତାକୁ ନିର୍ମାଲ୍ୟ ଭାବରେ ମଧ୍ୟ ବ୍ୟବହାର ଆମ ସାମାଜିକ ଜୀବନରେ କରାଯାଏ। ତେଣୁ ଏ ଯୋଉ ଏହାକୁ ନେଇ ଦୈତାପତି ସେବକ ମାନେ ଶ୍ରୀ ନଅରକୁ ଯାଆନ୍ତି ଏବଂ ସେଠି ସେମାନେ ମହାପ୍ରଭୁଙ୍କର ଯୋଉ ସୁସ୍ଥତା ସମ୍ପର୍କରେ ସୂଚନା ଦିଅନ୍ତି। ଅଣସର ତ୍ରୟୋଦଶୀ ଯୋଉଟା ଏଇ ଦିନ ଯେଉଁଙ୍କର ଘଣ ଘଣା ଲାଗି ଆଉ ପାଟ ଡୋରି ଖଡ଼ି ପ୍ରସାଦ ଆଉ ଖଳି ପ୍ରସାଦ ଭୋଗ ହୁଏ। ଶଙ୍ଖକୁ ପୋଡ଼ିଲା ପରେ, ପୋଡ଼ିଦେଲା ପରେ ସେଥିରୁ ବାହାରୁଥିବା ଭସ୍ମରୁ ଖଡ଼ି ପ୍ରସାଦ ଆଉ ଗହମ ଗୁଣ୍ଡକୁ କନାରେ ଛାଣି ଖଳି ପ୍ରସାଦ ତିଆରି ହୁଏ। ଖଳି ଆଉ ଖଡ଼ି ଏ ଦୁଇଟା ପ୍ରସାଦ ମହାପ୍ରଭୁଙ୍କୁ ଦାନ କରାଯାଏ। ଆଉ ଆସେ ବନକ ଲାଗି ବା ରଙ୍ଗ ଲାଗି। ଏଇଟା ନବ ଯୌବନ ଅଣସର ଘର ପରେ ମହାପ୍ରଭୁଙ୍କୁ ପ୍ରଭୁଙ୍କୁ ଦର୍ଶନ ଅଭିଳାଷୀ ଭକ୍ତମାନେ ତାଙ୍କ ବେଶର ଯୋଉ ଚମତ୍କାରିତା, ଯୋଉ ସୌନ୍ଦର୍ଯ୍ୟ, ଅପରୂପ ଲାବଣ୍ୟକୁ ସଂଦର୍ଶନ କରିବା ପାଇଁ ଉତ୍ସୁକ ହେଇଥାନ୍ତି, ସେଇ ବେଶର ମହାତ୍ମ ବଢି ଦେଇଥାଏ ଏଇ ବନକ ଲାଗି ବା ରଙ୍ଗ ଲାଗି ନୀତି ବା ରୀତି। ଆଷାଢ କୃଷ୍ଣ ଚତୁର୍ଦ୍ଦଶ ତିଥିରେ ଦତ୍ତ
महापात्र सेवक ओ दैतापति सेवक विशेष करी ए जो दत्त महापात्र सेवक माने पूरा गाढ़ हिंगुळ रंग जोटा कला रंग एवं शुद्ध शंख जोटा कि धरा रंग अंला तंबा कजल कुंकुम ए हरिताल जो थे हलदिया रंग ए सब को गुंड फुलखड़ी ए सब को गुंड करे सेथिरे राखी तेल को मिसे एक रंग प्रस्तुत करथांती आउ एही रंग द्वारा श्रीजीवंकर रूप बा रंग कार्य करा जाय थाय एहाकु बनक लागि बोली कह जाय ए बनक लागि मूर्ति साधारण तो 2 दिन धरि चले एहा अत्यंत महाप्रभु को दर्शन करिवार जो गोटे अपूर्व रूपकांति तांकु दर्तांकर दर्शन करिवार जो भक्त मनरे बांछा थाए आशा थाए सेथिरे भक्त विहोलित होइ जाए कमनीय चका आखि देखि आखि जाए लाखि से कमनीय चका आखि उपरे आखि देखिले लाखि होइ जाए आखि ए भक्तर आखि मनीषर आखि भगवान कठारे किए भक्त किए अभक्त समस्ते समान किए भगवान को फूल मालटिए दौची तुलसी मालटिए दौची अबा किए दौ नाही समस्त प्रति सम भावना से साम्य मैत्री मैत्री प्रीति प्रतीक महाप्रभु से जगतर नाथ भाई भौणी सहित रत्न सिंहासन विजय करती स्नान मंडप विजय करती पुणी आज आसी नव जौवन दर्शन दे नेत्र उत्सव को समाहित करी तांकर अपार करुणा की करुणा को ये सारा जगत रे बांटी दबा पाई मनुष्य को मानव जाति को मनुष्य करिबा पाई ए अभ्यास तांकर तांको दर्शन रे अछि तांको तत्व रे अछि तापरे आमे से अनुसार नीति रे चका असरप बोली गोटे रीति थाय नुआ को ना उतुला रे यंत्र आकार रे प्रस्तुत होइतिबा शास्त्रीय विधि रे साबर तंत्र परंपरा रे संस्कारित होइतिबा एक कोमल चका सदृश गोल आसन को सी विग्रह को लागि करा जाय ए चका नीति अत्यंत अनसर ए चका नीति टा होची अनसर नीति रो शेष दिन शेष उत्सव तापरे आसे नव जौवन दर्शन आषाढ़ बा ताकु उभा अमावास्या भी कहंती आषाढ़ अमावास्या बा उभा ठिया आसिकी प्रस्तुत हेगले पहुंची गले एही दिन नुआ भावे चित्रित ठाकुर को सर्वसाधारण माने दर्शन लगे उभा ठाकुर को उभा करा जाए नव जौवन दर्शन होता है से अनसर घर आसी था जोटा आज एक महेन्द्र मुहूर्त तेब गोटे कथा कहि आपण माने आमे समस्ते जानिचु महाप्रभु जगतर नाथ जगन्नाथ जेते बेले अनवसर रे थांती सेते बेले तांकु प्रत्यक्ष दर्शन पाई ओलार ब्रह्मगिरी रे थिबा एवं बट दियो श्री मंदिर रे पूजा पांती महाप्रभु जगांक स्थान रे श्री नारायण एवं बलभद्रंकर स्थान रे अनंत वासुदेव एवं देवी मा देवी सुभद्रिकांक स्थान रे भुवनेश्वर को पूजा करा जाए ओलार नाथ महाप्रभु को भक्त माने देखंती सचक्षुरे सत्यवाद श्री जगन्नाथंकर प्रभुंकर करुणा लाभ पाई विजय करिथांती निजे स्वयं से ओलार नाथ रूप से ब्रह्मगिरी किंबदंती कहे भक्त सदा बेले भगवान भगवान भक्तर दक्षिण रो आसी आमर भक्त भगवान भक्त श्री आलोबंदाचार्य संत थे सी तर मन है भगवान को जगन्नाथ को टे देखिए आसु आसु बहुत बाट हो गला एवं आसु आसु देखला बेलू से भगवान जगतर नाथ जगन्नाथ अनसर में था अनवसर में था
ଭକ୍ତ ସେତେବେଳେ ଦେଖା କରିବାର ବିଧି ନିଷେଧ। ଆଲବନ୍ଦାଚାର୍ଯ୍ୟଙ୍କର ସନ୍ଥଙ୍କର ମନ ଟିକେ ଦୁଃଖ ହେଇଗଲା। କଣ କରିବେ, ଭଗବାନଙ୍କୁ ଏତେ ଦୂର ଦୂରାନ୍ତରୁ ଆସୁଛନ୍ତି, ଭଗବାନଙ୍କୁ ଦେଖିପାରିଲେ ନାହିଁ, ବାହୁଡି ଯିବେ, ବାହୁଡି ଯିବା ଅପେକ୍ଷା ମହୋଦଧିରେ ଜୀବନ ବିସର୍ଜନ କରିବା ଭଲ ବୋଲି, ଶ୍ରେୟ ବୋଲି ସେ ବିଚାର କଲେ ଏବଂ ଶ୍ରୀମନ୍ଦିରରୁ ବାହୁଡି ଆସିଲେ ସମୁଦ୍ର କୂଳକୁ। ଆସିବା ରାସ୍ତାରେ କହିଲେ, ଆଉ କଣ ଦରକାର ପ୍ରଭୁ, ଏତେ ବାଟ ଆସିଲି, ତମକୁ ଟିକେ ଦର୍ଶନ ପାଇପାରିଲେ ନାହିଁ, ଏ ଜୀବନ ମୋର ଧିକ, ମୋର ଏବେ ମୃତ୍ୟୁବରଣ ଶ୍ରେୟ, ଜୀବନ ଉତ୍ସର୍ଗ କରିବା ବିସର୍ଜନ କରିବା ପର ଶ୍ରେୟ। ଯେତେବେଳେ ସେ ଆସିଲେ ଯାଉଛନ୍ତି ସମୁଦ୍ର କୂଳକୁ, ସେ ଭକ୍ତ ବାନ୍ଧବ ଜଗତର ନାଥ ଶ୍ରୀ ଜଗନ୍ନାଥ ଭକ୍ତର ମନବାଞ୍ଛା ସେ ପୂରଣ ପୂରଣ କରିଥାନ୍ତି। ସେଇଥିପାଇଁ ତ ସେ ମନବାଞ୍ଛା କଳ୍ପ ତରୁ ସଦୃଶ। ତେଣୁ ଯେତେବେଳେ ସେ ଆସିଲେ ଦେଖିଲେ ଭକ୍ତଟି ଅଭିମାନରେ ଫେରି ଯାଉଛି, ତାକୁ ସିଏ ହଠାତ୍ ଦେଖିଲେ ଆଲବନ୍ଦାଚାର୍ଯ୍ୟ ଗୋଟେ ବିରାଟ କାୟ ବାନର ତାଙ୍କ ପଥର ଧକଲା। ଆଲବନ୍ଦାଚାର୍ଯ୍ୟ ଚାଲିଛନ୍ତି, ତାଙ୍କୁ ବାଟ ଅଟକେଇ ଦେଲା, ବାଟ ଭ୍ରଷ୍ଟ କରିଦେଲା। ଆଲବନ୍ଦାଚାର୍ଯ୍ୟ ଚିହ୍ନି ପକେଇଲେ, ପ୍ରଭୁ ମୁଁ ଚିହ୍ନି ପକେଇଲି, ତମେ ହଉଛ ପ୍ରଭୁ ଭକ୍ତ ବୀର ହନୁମାନ। ତଥାପି କହିଲେ ନା, ନିର୍ଦ୍ଦିଷ୍ଟ ତାଙ୍କ ମୁଁ ଭଗବାନଙ୍କୁ ଦେଖିପାରିଲି ନାହିଁ। ସେ ସନ୍ଥ କହିଲେ, ଜୀବନ ନିରର୍ଥକ, ମୁଁ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବି। ରାତି ସାରା ବୁଲିଲେ ବୁଲିଲେ ପରି ସମୁଦ୍ରକୁ ରାସ୍ତା ଖୋଜି ଖୋଜି, କିନ୍ତୁ ପାଇଲେ ନାହିଁ, ସମୁଦ୍ର ଆଉ ଦେଖିପାରିଲେ ନାହିଁ, ପଥଭ୍ରଷ୍ଟ ହେଇଗଲେ। ତାପରେ ସେ କିଛି କାଠ ଯୋଗାଡ଼ କଲେ, ଶୁଷ୍କ କାଠ, ତାକୁ ଜଳେଇକି ସେଇଥିରେ ସେ ଜୀବନ ମୃତ୍ୟୁବରଣ କରିବା ପାଇଁ ଚାହିଁଲେ, ଜୀବନ ଉତ୍ସର୍ଗ କରିଦେବା ଚାହିଁଲେ। ଠିକ ଏଇ ସମୟରେ ଯେତେବେଳେ ଜୀବନ ଉତ୍ସର୍ଗ କରିବା ପାଇଁ ଚାହୁଁଛନ୍ତି, ସେତିକି ବେଳେ ଭଗବାନ ଜଗତର ନାଥ ଜଗନ୍ନାଥ ଆସି ଉପସ୍ଥିତ ହେଲେ ସେ ସ୍ଥାନରେ। କିମ୍ବଦନ୍ତୀ କହେ, ଆମର ଭାତ୍ତିକ ଭାବନା କହେ, ଉପସ୍ଥିତ ହେଲେ ଏବଂ କହିଲେ, ଆବିର୍ଭହିକି କହିଲେ, ଦେହ ଧର୍ମ ପାଳନ ମୁଁ କରୁଛି ରେ ଭକ୍ତ, ମାନବ ଧର୍ମ ମୁଁ ପାଳନ କରୁଛି, ମୁଁ ଏବେ ଅସୁସ୍ଥ, ତେଣୁ ଅନବସର ସମୟରେ ଏଠାରେ ଭକ୍ତଙ୍କୁ ଦର୍ଶନ କରିବା ନୀତି ବିରୋଧ, ଏବଂ ତମେ ଯଦି ମୋତେ ନିହାତି ଦର୍ଶନ କରିବା ତମ ମନର ଅଭିଳାଷ, ତାହେଲେ ତୁମେ ଏଇଠି ଏଇ ସ୍ଥାନରେ ମୋତେ ଦର୍ଶନ କରିବ, ଏବଂ ସବୁ ବର୍ଷ ଭକ୍ତମାନେ ଏଇଠି ଆସି ଦର୍ଶନ କରିବେ। ସେଇଦିନ ଠାରୁ ସେ ଭକ୍ତ ଆଲବନ୍ଦାଚାର୍ଯ୍ୟଙ୍କର ନାମରେ ଓଲାରନାଥ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ମୂର୍ତ୍ତି ଭାବରେ ପୂଜିତ ହେଇ ଆସିଛନ୍ତି। ସୁନ୍ଦର ସୁନ୍ଦର କିମ୍ବଦନ୍ତୀ ସବୁ ରହିଛି, କାହାଣୀ ସବୁ ରହିଛି। ସେ ତ ଅତ୍ର ତତ୍ର ସର୍ବତ୍ର ବିରାଜମାନ କରୁଛନ୍ତି, ଜଗତର ନାଥ ସର୍ବତନ୍ତ୍ର ସ୍ୱତନ୍ତ୍ର, ସେ ଜୀବ ଆଉ ବ୍ରହ୍ମ ଏ ଦୁହେଁ ଏକା ଅଭିନ୍ନ। ଭକ୍ତ ଭଗବାନ ଏଇଠି ଏକାକାର, ଏଇ ମାଟିରେ ହିଁ ଏକାକାର। ସେଇଥିପାଇଁ ତ ଭକ୍ତ କହିଥାଏ, ମୋହ ଦେହେ ତହିଁ ତୁହି ରହିଅଛୁ, ତୋହ ଦେହେ ତହିଁ ମୁହିଁ, ତୋମ ହିସାବ କରି ନ ବସିଲେ ବେଳ ତ ଅଣ୍ଟଇ ନାହିଁ। ଭକ୍ତ ଭଗବାନଙ୍କର ଯଦି ହିସାବ ଆମେ କରିବା, ତାହେଲେ ଏ କ୍ଷଣିକ ଆୟୁଷ ନିଶ୍ୱାସକୁ ନାହିଁ ବିଶ୍ୱାସ, ବେଳ ଅଣ୍ଟେ ନାହିଁ। ପ୍ରଭୁପଣର ରାଜୁତି ଭିତରେ ମଣିଷ ସ୍ୱୟଂ ଅଭିଭୂତ ହେଇଯାଏ, କେବଳ ଏଇ ପ୍ରଜ୍ଞା ବା ବ୍ରହ୍ମର ଉପଲବ୍ଧିରେ। ତେଣୁ ଆମେ ନେତ୍ରୋତ୍ସବ ବା ଏଇ ଯୋଉ ଅଣସର ନୀତି ପରେ, ଆଜି ସେଇ ମହାପ୍ରଭୁଙ୍କର ଯୋଉ ମହେନ୍ଦ୍ର ମୁହୂର୍ତ୍ତ, ନବ ଯୌବନ ଓ ନେତ୍ରୋତ୍ସବ, ଆଷାଢ଼ ଅମାବାସ୍ୟା ତିଥିରେ ନବ ଯୌବନ ଦର୍ଶନ ବା ବେଶ, ଏକ ବିଶେଷ ବେଶ 15 ଦିନ ଧରି
जो भक्त तांको दर्शन लाभ रु वंचित होता खड़ी लगे आ बनक लगे पर महाप्रभु जो रूप कांति सौंदर्य अपरूप सौंदर्य अपूर्व रूप कांति से रूप कांति नुआ दिशु थारू प्रभुकर नवजौवन दर्शन कहते यही दिन सकाल समय प्रातः काल नेत्रोत्सव पालन हुए नेत्रोत्सव पी कौन नेत्रोत्सव नेत्र को खोलने उन्मीलन करने नीति पालित होता है यही नीति ठाकुर दुई चक्षुरे उभय चक्षुरे तुलसी पत्र साहाज्यरे किसी औषध लगे दिया जाए तापरे तांपाखरे कोजल दिसे लगा हुए नेत्र उन्मीलन पर श्रीजीव को राजभोग अर्पण करा जाए एवं भूत सेवारे थिला बेले अनसर घरे महाप्रभुंकर से फल मूल छेना कांति ए सब खाई खाई से तो षाठी कौटी अन्न सेवन करुवा जहा जगत पाई षाठी कौटी अन्न सेवन करुवा महाप्रभु सीए ता पुणी मन बढ़ी जगत पाई पुणी से षाठी कौटी अन्न खाइबे राजभोग से प्रदान करा जाए एवं सी तांकर प्रथम दर्शन दे नवजौवन दिन तांकर भक्त मंडल वास्तव रे तांकर जो अपरूप लीला से भक्त कहे नाही नाही तो जग बंधु परिजन सामंत तांकर जो आज नवजौवन दर्शन आउ नेत्रोत्सव जो अपरूप कांति सुंदर कलात्मक आखि तांकर से भक्त भाव विहोर है जोड़ हस्तरे कहे प्रभु किस बाहु निधि किस बाहु निधि चूल को चूल सुंदर दिशाई दूर को प्रभु किस बाहु निधि किस बाहु निधि आखि की आखि देखिले थाए कि पात की प्रभु किस बाहु निधि किस बाहु निधि किस बाहु निधि चरण तिनि पुर लोक जात कारण हे प्रभु स्वर्ग मर्त पाताल तुमे ही कारण तुमे ही रक्षा करता तुमे एते सौंदर्य तुम भीतर रही कौन बाहुनी भी तुम चूल सौंदर्य को केमिति प्रकाश करी तुम आखिर अपरूप शोभा संभार को केमिति बखाणी भी तुम पादर तुम पद रो तारीबा शक्ति को मो सामर्थ्य प्रभु जिते कहिले सरे नाही तुमर तुमको कलना करी हुए नाही सेही महाप्रभु जगतर नाथ श्री जगन्नाथंक परी नाही नाही तो जने सामंत जग बंधु परी नाही नाही तो जने सामंत जग बंधुंक परी जने सामंत ए संसार रे आउ केही नाहंती जेते बले से दुखरे व्यस्त विहोल व्यस्त विव्रत हो जाए सेते बले बंधु पणरे जगा बोले डाकी दिए कहुचंती बलदेव कहुचंती बलदेव मनर आकुति रे जदि तमे मते तारिब तो तार नहले मते मारिब तो मार तथापि बाधिला जानी क्षमा कर नहिले रमा रमणे दंडे दियो टाळी मु तुमको आज मन पूरे की है प्रभु जगन्नाथ महाप्रभु रे कालिया रे सुना रे बंधु रे पिता पुत्र तू सब मोर तथापि मो दुख तते दिशु नाही आज जगतर नाथ जगन्नाथ को भक्त मंडली दर्शन करिवे से दर्शन करुचंती नव रूपे नव रूप कांति को अनुभव करिवार दर्शन करिवार
जो आनंद को लाभ करिवे सेति पई के भक्त कहंती तांको मनर आवेग रे कहंती आसन देवी आसन खगपति जाहार केऊ जले पाद धोईबी साधु गंगा बाहार केऊ पुष्प देई तोसीबी जार पद्म पयर केऊ हार देई मंडीबी जार कौस्तुभ हार किस नई वेद्य देवी मु जे हु सुधारी केऊ स्तुति पाठ करिबी भक्तिबी जाकिं करी केऊ धन देवी तुम्भकु आहे कमला बर सदा आज्ञाकारी जार इंद्र चंद्र कुबेर तुलसी चंदन केबे मु देई नाही चरणे केमिति पूजिबि कहे भावु अछि मो मने भक्त अटकि जाए भावना रे से व्यस्त विव्रत हेइ जाए कहे प्रभु तमको मु केमिति पूजा करिबि सबो भावनार अंत से जगतर नाथ जगन्नाथ सबो भावनार केन्द्र बुद्धि से बिंदु से श्री जगतर नाथ श्री जगन्नाथ तेणु भगवान अपूर्व लीला कांति आज संदर्शन करिवार अवकाश आसी मानव भक्त समाज को मानव रूपी इच्छा भोग विलास प्रभृति प्रभृत मनीष समाज को आज एक सुंदर अपरूप दिवस ये स्नान बेदी रु अणसर घर को आउ मात्र दुई दिन परे से जिबे रथ को रथ ऊपर को तांकर जो मूल जन्म बेदी को बाहरीबे रथ उपरे जगतर नाथ श्री जगन्नाथ उभावे बामन मूर्ति रे उभावे रथ हेतु बामन दृष्टा पुनर्जन्मति जन्म न भवते रथ रे बामन मूर्ति रे महाप्रभु को दर्शन करिबा द्वारा भक्तर आउ पुनर्जन्म हबो नाही बोली विश्वास एबे समस्ते भक्त मंडली आज यही महा एक सम्मेलन घटी बड़दाण्डरे बड़दाण्डरे अपूर्व सम्मान भितरे जगतर नाथ जगन्नाथ जो रूप कांति बनक लगी परे तांकर जो नूतन रूप विभव जहा मनरु समस्त पाप दर्शन मात्रे समस्त पाप क्षालन हो जाए से महाप्रभुंकर नव जौवन दर्शन नेत्रोत्सव को दर्शन ए सबुर अभ्यास नहीं जो जो भक्त मंडली माने अछंती शेषे मु निश्चित भाव कहिबि भगवान महाप्रभु से चतुर्था मूर्ति जगतर नाथ जगन्नाथ समस्त को से दिव्य दृष्टि दियंतु जो दिव्य दृष्टि रे महाप्रभु को प्रत्येक मानव संदर्शन करिबार अपूर्व आनंद लाभ करू जनसाधारण मन में सब पाप ताप दुख हरण हो जाऊ एवं एठी जगतर नाथ श्री जगन्नाथ समस्त को कोले नबार जो सामर्थ्य से सामर्थ्य को बुझंतु भक्त मंडली तेणु मनुष्य देहे दिव्य ज्ञान देखि संतोष भगवान मनुष्य देहरे दिव्य ज्ञान उदय हो एहाकु देखि महाप्रभु प्रति मध्य भक्तर किछि दान रहिछि निज भितरे भक्त दिव्य ज्ञान को यदि रक्षा करि पारुछि ताले महाप्रभु संतोष हेबे मनुष्य भितरे दिव्य ज्ञान उदय हो एवं ए पृथ्वी को शांति मिलू सत्य रे से नृसिंह नारायण
ତ୍ରେତାରେ ସେ ରାମ ଦ୍ୱାପରରେ ସେ ଶ୍ରୀକୃଷ୍ଣ ଏବଂ କଳିରେ ଜଗତର ନାଥ ଶ୍ରୀ ଜଗନ୍ନାଥ ସେ ଶୂନ୍ୟ ସେ ପୁଣି ନିର୍ଗୁଣ ସେ ପୁଣି ଆକାର ସେ ପୁଣି ସାକାର ସେ ପୁଣି ନିରାକାର ଏଇ ପରମ ପୁରୁଷୋତ୍ତମ ପତିତ ପାବନ ଆର୍ତ୍ତ ତ୍ରାଣ କୃପା ସିନ୍ଧୁ କରୁଣା ସାଗର ନିଖିଳ ଈଶ୍ୱର ବ୍ରହ୍ମାଣ୍ଡ ଈଶ୍ୱର ତାଙ୍କୁ ଶେଷରେ ମହା ଆନନ୍ଦର ସହିତ ପ୍ରାର୍ଥନା କରିବା ହେ ପ୍ରଭୁ ଏ ସଂସାର ସୁନ୍ଦର ହେଉ ଏ ପୃଥିବୀ ସୁନ୍ଦର ହେଉ ପ୍ରତିଟି ମଣିଷ ମାନବ ସାଧାରଣ ଚିନ୍ତନରୁ ଆଧ୍ୟାତ୍ମିକ ଚିନ୍ତନକୁ ଉତ୍ତରିତ ହେଉ ସର୍ବେ ଭଦ୍ରାଣି ସର୍ବେ ଭବନ୍ତୁ ସୁଖିନଃ ସର୍ବେ ଭଦ୍ରାଣି ପଶ୍ୟନ୍ତୁ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚି ଦୁଃଖ ଭାଗ ହେବେ ଦୁଃଖ ଭାଗ ହେବେ ଦୁଃଖ ଭାଗ ହେବେ ଓମ୍ ଶାନ୍ତି ହି ଶାନ୍ତି ହି ଶାନ୍ତି ହି ଭଗବାନଙ୍କର ଯେମିତି ଆମେ ଯଦି କହିବା ଏ ଶାନ୍ତି ସମସ୍ତଙ୍କ ଭିତରେ ରହୁ ସୂର୍ଯ୍ୟ ଯେମିତି ସୁନ୍ଦର କିରଣ ପାଇଁ ଜହ୍ନ ଯେମିତି ସୁନ୍ଦର ଜ୍ୟୋତ୍ସ୍ନା ପାଇଁ ଫୁଲ ଯେମିତି ସୁନ୍ଦର ତାର ସୁବାସ ପାଇଁ ଫଳ ଯେମିତି ସୁନ୍ଦର ତାର ସ୍ୱାଦ ପାଇଁ ମଣିଷ ସେମିତି ସୁନ୍ଦର ତାର ଶୁଚି ସ୍ନାତ ମାନସିକତା ପାଇଁ ଆଉ ଜଗତର ନାଥ ଶ୍ରୀ ଜଗନ୍ନାଥ ସେମିତି ସୁନ୍ଦର ତାଙ୍କର ଏଇ ଲୀଳାମୟ ଯାତ୍ରା ପାଇଁ ଏ ଯାତ୍ରା ଚିରଞ୍ଜୀବୀ ହଉ ଏ ମଣିଷ ଶୁଚି ସ୍ନାତ ହଉ ସଂସାର ଜଗତ ପାପ ମୁକ୍ତ ହଉ ସର୍ବେ ମଙ୍ଗଳ ସବୁଠାରେ ସବୁ ମଙ୍ଗଳମୟ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟଃ ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ହେବେ ଓଁ ଶାନ୍ତି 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 ଜୟ ଜଗନ୍ନାଥ ମହାପ୍ରଭୁ ଜୟ ଜଗନ୍ନାଥ ବହୁତ ସୁନ୍ଦର ମ୍ୟାଡମ କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି ଯାହାଙ୍କ ଯିଏ ହେଉଛନ୍ତି ଦୁଃଖୀ ଜନର ବାନ୍ଧବ ଯାହାଙ୍କ କଣ୍ଠରୁ ସରସ୍ୱତୀ ବିଜେ କରିଛନ୍ତି ତାହାଙ୍କ ଦିବ୍ୟ ଲୀଳାମୃତ ଆମ ଜନସାଧାରଣଙ୍କୁ ସଚେତନ କରାଇଛନ୍ତି ଆଉ ସେଥି ନିମନ୍ତେ ସିଏ ଏକ ମାନସିକ ସ୍ତରରୁ ଅତି ମାନସ ସ୍ତରକୁ ସେମାନେ ଆପଣଙ୍କ ବାଣୀ ମାଧ୍ୟମରେ ବିଜେ କରିଛନ୍ତି ଆଉ ଅଳ୍ପ ଦିନର ଅପେକ୍ଷା ଜଗନ୍ନାଥ ରଥରେ ଚଢ଼ିବେ ସମସ୍ତଙ୍କ ଦୁଃଖ ଦୂର ହବ ଯାହା ଆମର ବିଶ୍ୱାସ ରହିଛି ତେବେ ଜଗତର କଲ୍ୟାଣକାରୀ ସେ ଜଗନ୍ନାଥଙ୍କ ନିକଟରେ ପ୍ରଣିପାତ ଜଣାଇ ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ମ୍ୟାଡମ ଜୟ ଜଗନ୍ନାଥ ବନ୍ଦେ ଉତ୍କଳ ଜଗନ୍ନାଥ ମୁଁ ମଧ୍ୟ ଜୟପୁର ସାହିତ୍ୟ ପରିବାର ତରଫରୁ ଆପଣଙ୍କୁ ଆପଣଙ୍କର ପ୍ରୟାସ ଏ ନୂତନ ପ୍ରୟାସ ସମାଜକୁ ଦିଗ୍ଦର୍ଶନ ଦବାର ଏ ଯୋଉ ଉଚ୍ଚ ମାନସିକତା ଆପଣଙ୍କର ସେ ଅରୁଣ ବାବୁ ଆପଣଙ୍କୁ ସେଥିପାଇଁ ମୋ ଅନ୍ତରରୁ ଧନ୍ୟବାଦ ଦଉଛି ଏବଂ ଜୟପୁର ସାହିତ୍ୟ ପରିବାରକୁ ମଧ୍ୟ ସେ ସମୃଦ୍ଧ ହଉ ସେଥିପାଇଁ ମଧ୍ୟ ଆଜି ସେଇ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ପାଦ ଅରବିନ୍ଦରେ ପ୍ରାର୍ଥନା କରୁଛି ଆପଣମାନେ ଆହୁରି ଆଗକୁ ଯାଆନ୍ତୁ ଧନ୍ୟବାଦ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।